ବାଲେଶ୍ୱରରେ ପୁଣି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଟାର୍ଗେଟ୍ କରିଛନ୍ତି ଲୁଟେରାମାନେ। ମଙ୍ଗଳବାର ବିଳମ୍ବିତ ରାତିରେ ଟାଉନ୍ ଥାନା ଅନ୍ତର୍ଗତ ରାଣୀପାଟଣା ଛକରେ ଥିବା SBI ଏଟିଏମ୍କୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ବେଳେ ସେଥିରୁ ଟଙ୍କା ଲୁଟ୍ କରିବାରେ ବିଫଳ ହୋଇଛନ୍ତି। ପୋଲିସ ଆସିଯିବା ଦେଖି ଭୟରେ ସେଠାରୁ ସେମାନେ ପଳାଇ ଯାଇଥିଲେ, ଫଳରେ ଟଙ୍କା ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ମିଳିଥିବା ସୂଚନା ଅନୁସାରେ ରାତି ପ୍ରାୟ ଗୋଟାଏ 15 ମିନିଟ୍ ସମୟରେ ଦୁର୍ବୃତ୍ତମାନେ ଲୁଟ୍ କରିବା ପାଇଁ ଏଟିଏମ୍ ଭିତରେ ପଶିଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ଜରି ଗୋଟାଇବା ପାଇଁ କେତେକ ମହିଳା ଯାଉଥିଲେ। ଏଟିଏମ୍ କାଉଣ୍ଟର ଭିତରେ କେତେକ ଯୁବକମାନଙ୍କୁ ଦେଖି ସେମାନେ ସେଠାରେ ଅଟକି ଯାଇଥିଲେ। ତେବେ ଲୁଟେରାମାନେ ଭୁଜାଲି ଦେଖାଇବାରୁ ସେମାନେ ସେଠାରୁ ପଳାଇ ଯାଇଥିଲେ। କିଛି ସମୟ ପରେ ରାସ୍ତାରେ ପେଟ୍ରୋଲିଂ ଗାଡ଼ିକୁ ଦେଖି ମହିଳାମାନେ ଖବର ଦେଇଥିଲେ। ଏହାପରେ ପୋଲିସ ଏଟିଏମ୍ କାଉଣ୍ଟର ନିକଟରେ ପହଞ୍ଚିବା ବେଳକୁ ଲୁଟେରାମାନେ ସେତେବେଳକୁ ଫେରାର ହୋଇଯାଇଥିଲେ। ଗତମାସ 5 ତାରିଖ ବିଳମ୍ବିତ ରାତିରେ ସହରର ITI ଛକ ଏବଂ ସୁନଟ ଛକ ଦୁଇଟି ସ୍ଥାନରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରେ କାଟି ଦୁର୍ବୃତ୍ତମାନେ 35 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ତେବେ ବାରମ୍ବାର ବାଲେଶ୍ୱରରେ ଏହିଭଳି ହେଉଥିବା ଏଟିଏମ୍ ଲୁଟ୍ ଘଟଣାକୁ ନେଇ ସହରବାସୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଲୁଟେରାମାନେ କେଉଁ ଅଞ୍ଚଳର ଏବଂ ସେମାନଙ୍କ ସହ ସ୍ଥାନୀୟ ଅପରାଧୀମାନଙ୍କର କୌଣସି ଲିଙ୍କ୍ ଅଛି କି ନାହିଁ ସେ ସମ୍ପର୍କରେ ପୋଲିସ କିଛି କୂଳକିନାରେ ପାଉନଥିବା ଶୁଣିବାକୁ ମିଳୁଛି। ତଦନ୍ତ ନାଁରେ ପୋଲିସ କେବଳ ଅନ୍ଧାରରେ ବାଡ଼ି ବୁଲାଇବା ସାର ହୋଇଛି। ସେହିପରି ସହରର ଅଧିକାଂଶ ଏଟିଏମ୍ ମୁକୁଳା ରହିବା ଏବଂ ଏଥିପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷ ଯତ୍ନବାନ ନ ହେବା ଲୁଟେରାମାନଙ୍କ ପାଇଁ ଅପୂର୍ବ ସୁଯୋଗ ସୃଷ୍ଟି କରୁଛି ବୋଲି ସହରବାସୀ ଅଭିଯୋଗ କରିଛନ୍ତି। ଯାହା ଦେଖୁଛେ ପୋଲିସ ପୁରା ଢିଲା, ପ୍ରଶାସନ ପୁରା ନାହିଁ। ଆଉ ଏବେ କିଛି ଦିନ ଆଗରୁ 2ଟି ATM ଯେମିତି ଚୋରି ହୋଇଥିଲା, ଆମେ ଭାବିଲେ ତାପରେ କିଛି ATM ସୁରକ୍ଷିତ ରହିବ, ତାପରେ ବି ଦେଖୁଛେ ନାହିଁ। ଭୁର ଭୁର କ'ଣ 5 କୋଡ଼ିଆ ପିଲାମାନେ ଦେଖିକି ପୋଲିସକୁ ଫୋନ୍ କରିବାରୁ ପୋଲିସ ଆସିକି ଦେଖୁଛନ୍ତି, ଭାଙ୍ଗି ଦେଇଛନ୍ତି। ଆଉ ଆମେ ଟଙ୍କା ରଖିକି ନେବା ସୁରକ୍ଷିତ ଭାବୁନେ, କାହିଁକିନା ପୋଲିସ ପ୍ରଶାସନ ଏକଦମ ଢିଲା କରିଛନ୍ତି। ସରକାର ତ ATM ଖୋଲି ଦେଉଛନ୍ତି ଆମ ପାଇଁ, କିନ୍ତୁ ପୋଲିସ ଯାହା ଟିକେ ତଦାରଖ, ଆଉ ନାଇଟ୍ ଡ୍ୟୁଟି କରିବା ପୋଲିସ ଆମେ କାହିଁ ଦେଖିତେ ପାଉନେ। ବହୁତ ଖରାପ ଅବସ୍ଥାରେ ବର୍ତ୍ତମାନ ବାଲେଶ୍ୱର ଗତି କରୁଛି। ହଁ, ବ୍ୟାଙ୍କ ବି ଜଣେ ଜଣେ ଡ୍ୟୁଟି ଦେବା କଥା, କିନ୍ତୁ ବ୍ୟାଙ୍କ ବି ଢିଲା କରୁଛନ୍ତି, ପୋଲିସ ବି ଢିଲା। ଆଉ ନା, ବହୁତ ATM ସୁରକ୍ଷିତ ନାହିଁ, ଚୋରି ବାରମ୍ବାର ହେଲା ସତ୍ତ୍ୱେ ବି କେହି ଦେଖିବାକୁ ନାରାଜ। ଆଉ ଆମେ ପବ୍ଲିକ ହଇରାଣ ହେଉଛନ୍ତି। ଆଉ ହଁ, ଆମେ ବି ଭାବିଥିଲେ ସେଇଟା ଆଉ ଚୋରି ହେବନି, କିନ୍ତୁ ବର୍ତ୍ତମାନ ଫେର୍ ଚୋରି ଆରମ୍ଭ ହୋଇଗଲାଣି, ଆଉ ଆଗକୁ ବି ଚୋରି ହେବ। ପୋଲିସ ଯଦି ତଦାରଖ ଆଉ ବ୍ୟାଙ୍କ ବାଲା ଯଦି ନ ମିଶିକି SPଙ୍କର ଦାୟିତ୍ୱ ଗୋଟେ ମିଟିଂ କରିକି ATMକୁ କେମିତି ସୁରକ୍ଷିତ ରଖିବା କଥା ଦାୟିତ୍ୱ, କିନ୍ତୁ SP ବି ନେଉନାହାନ୍ତି ଦାୟିତ୍ୱ। SP ବି ଠିକ୍, ଆମେ ଭାବିଥିଲେ ନୂଆ SP ଆସିଲେ ବହୁତ ଇଏ କରିବେ, କିନ୍ତୁ ସେତେଟା ଭଲ ଲାଗୁନାହିଁ ବାଲେଶ୍ୱରବାସୀ। ଲୁଟ୍ ଘଟଣା ଜଣାପଡ଼ିବା ପରେ ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ATMକୁ ଏବଂ CCTV ଫୁଟେଜକୁ ଯାଞ୍ଚ କରିଥିଲେ। ତେବେ ଏଥିରେ ଜମା ଥିବା ସମସ୍ତ ଟଙ୍କା ସୁରକ୍ଷିତ ଥିବା ଉଭୟ ପୋଲିସ ଏବଂ SBI ATM ଦାୟିତ୍ୱରେ ଥିବା କର୍ମଚାରୀ ସୂଚନା ଦେଇଥିଲେ। ଅନ୍ୟପଟେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ 145/2018 ନମ୍ବରର ମାମଲା ରୁଜୁ କରିବା ସହ ଏହାର ତଦନ୍ତ ଜାରି ରଖିଛି। ତେବେ ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଗିରଫ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଥିଲେ। ଭୋର ସମୟରେ କିଛି ଦୁର୍ବୃତ୍ତମାନେ ଆସି ରାଣୀପାଟଣାସ୍ଥିତ ATMକୁ ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନେ ବିଫଳ ହୋଇଛନ୍ତି। ଯାହା ହେଉ, ଏ ଲୁଟ୍ କରିପାରୁନାହାନ୍ତି। ଯାହା ହେଉ, ପୋଲିସ ପେଟ୍ରୋଲିଂ ଥିଲା, ତାଙ୍କୁ ଡରି ପଳାଇ ଯାଇଛନ୍ତି। ତାପରେ ପୋଲିସ ଜଷ୍ଟ ଆସିକି ପହଞ୍ଚିଛନ୍ତି, ଯାହାକୁ ପୋଲିସ ଦେଖିବା ପରେ ସେମାନେ ଛିଞ୍ଚତ୍ର ହୋଇଛନ୍ତି, ଯାହାଫଳରେ କୌଣସି ପ୍ରକାର ଅସୁବିଧା ହୋଇନାହିଁ। ATMଟି ଭାଙ୍ଗିଛନ୍ତି, କିନ୍ତୁ ପଇସା କୌଣସି ପ୍ରକାର ହାତ ମାରିପାରୁନାହାନ୍ତି, ନେଇପାରୁନାହାନ୍ତି। ଯାହା ଅଧିକ ସଂଖ୍ୟାରେ ଲୋଡ଼୍ କରାଯାଉଛି ସବୁବେଳେ ପବ୍ଲିକମାନଙ୍କୁ ମାନେ ସାହାଯ୍ୟ କରିବା ପାଇଁ, ଆମେ ଏହି ବିଷୟ ନେଇ ସିକ୍ୟୁରିଟି ବ୍ୟବସ୍ଥା ନେଇ ଆମେ ଉପର ଲେବୁଲକୁ ବହୁତ ବାରମ୍ବାର କହିସାରିଛୁ। କିଛି ନହେଲେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ସିକ୍ୟୁରିଟି ଦେବା ପାଇଁ ବ୍ୟବସ୍ଥା କରାଇବା ପାଇଁ କୁହାହେଇଛି। ସେମାନେ ମଧ୍ୟ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ, କିନ୍ତୁ ଏତେ ପର୍ଯ୍ୟନ୍ତ ସକ୍ସେସ୍ ହୋଇନାହିଁ ଯେ ସେମାନେ ସିକ୍ୟୁରିଟି ଦେଇନାହାନ୍ତି। CMS ଦିଆହେଇଥିଲା, ସେମାନେ ଡିପୋଜିଟ୍ କରୁଥିଲେ, ସେମାନଙ୍କୁ ଆଜି ଡାକିଥିଲୁ ଆମେ। ବର୍ତ୍ତମାନ ଡାକି ଆମେ ବର୍ତ୍ତମାନ ଚେକିଂ କଲୁ, ପଇସା ଯାଇଛି କି ନ ଯାଇଛି ଟୋଟାଲ ଭେରିଫାଇ କଲାପରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଲୁ ଯେ କୌଣସି ପ୍ରକାର ପଇସା ଯାଇନାହିଁ। ହଁ, ଘଟଣା ଏଇଟା, ଆମେ ସକାଳୁ ଆମର ପେଟ୍ରୋଲିଂ ରାତିରେ ପେଟ୍ରୋଲିଂ କରୁଥିଲେ, ସେମାନେ ରାତିରେ ଏଇଟା ଡିଟେକ୍ଟ କଲେ ଯେ ଏଇଟା ଏମିତି ATM ମାନେ ଚୋରି ହୋଇଛି ବୋଲି ATMଟା କିଏ ଆଟେମ୍ କରିଛନ୍ତି। ତା ଖବର ପାଇ ଆମର ରାତିରେ ଟାଉନ୍ ଥାନା IAC ଆଉ ଯେ ପେଟ୍ରୋଲିଂ ଷ୍ଟାଫ୍ ଥିଲେ ଆସିକି ଭେରିଫାଇ କରିଥିଲେ। ତାପରେ ସେଟାକୁ ଆମର ପୋଲିସ ଦେଇକି ତାକୁ ଜଗା ହୋଇଥିଲା। ତାପରେ SBI ଷ୍ଟାଫ୍ ଆଉ ତାଙ୍କର ଟେକ୍ନିସିଆନ୍ ଆସିଲା ପରେ ଆମେ ତାକୁ ଭେରିଫାଇ କଲୁ। ସେମାନେ ଦୁର୍ବୃତ୍ତମାନେ ତାକୁ ଆଟେମ୍ ନେଇଛନ୍ତି, କିନ୍ତୁ ପଇସାପତ୍ର ନେଇପାରୁନାହାନ୍ତି। ସୁରକ୍ଷା ମଧ୍ୟ ତ ବ୍ୟାଙ୍କ ତରଫରୁ ତାଙ୍କୁ ଆମେ ଯେତେ କହିଲୁଣି, ସେମାନେ କହୁଛନ୍ତି ଆମର ସେଇଟା ସୁବିଧା ନାହିଁ, ଆମର ଗଭର୍ଣ୍ଣମେଣ୍ଟ ଆମକୁ ତାଙ୍କୁ ଦେଉନାହିଁ ସିକ୍ୟୁରିଟି ବାବଦରେ। ତେଣୁ ପୋଲିସ ଆମର ସେମାନେ ଯେତେବେଳେ କାଲି ଆଟେମ୍ ନେଇଥିଲେ, ଆମର କିଏ ପେଟ୍ରୋଲିଂ ପାର୍ଟି ଆସିକି ତାଙ୍କୁ ଆସି ଏପଟେ ଆସିବା ପରେ ତାକୁ ଦେଖିକି ସେମାନେ ପଳାଇ ଯାଇଛନ୍ତି।
ନା ବର୍ତ୍ତମାନ ତ ଜଣାପଡ଼ୁନି, ବର୍ତ୍ତମାନ ତ କେସ୍ ଆମେ ଯାହା ରିପୋର୍ଟ ପାଇକି ଆମେ ତା ଇନଭେଷ୍ଟିଗେସନ୍ ପରେ ଯାଇ କହିପାରିବୁ ଯେ ଏଇଟା ମାନେ ଲୋକାଲ୍ ଲୋକ କିଏ କରୁଛି କି ଆଉଟସାଇଡ଼୍ ତାଙ୍କ କାହାର ହାତ ଅଛି। ହଁ ଲୋକାଲ୍ ଲୋକ କେହି ଥାଇପାରନ୍ତି, କିନ୍ତୁ ଆମେ ଆଉ କହିପାରିବୁନି, ଆକ୍ଚୁଆଲି ନ ଜାଣିଲା ପର୍ଯ୍ୟନ୍ତ କିଛି କହିପାରିବୁନି ଜିନିଷଟା।